ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମୋ ହାଣ୍ଡିଶାଳକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ସୁଜି ଉପମା ବନେଇବାର ଦେଖିବା, ଏକଦମ ରଙ୍ଗ ବିରଙ୍ଗର ଉପମା, ଯାହାକୁ ଉପମା ପସନ୍ଦ ବି ନଥିବ ଏହି ପ୍ରଣାଳୀରେ ବନେଇଲେ ଉପମା ନିଜେ ମାଗିକି ଖାଇବେ। ତେବେ ଚାଲନ୍ତୁ ଡେରି ନ କରି ବନେଇବା ଆଜିର ରେସିପି। ଏଠି ଆମର କଡେଇ ଏବେ ଗରମ ହେଇକି ଅଛି, ମୁଁ ଏଥିରେ ଏବେ 2 କପ୍ ସୁଜି ଦେଇ ଦଉଛି। ସୁଜିକୁ ଆମେ ଡ୍ରାଏ ରୋଷ୍ଟ କରିନବା। ସୁଜିକୁ ଆମେ ଏମିତି ଭାଜିବା ଏହାର କଲର୍ ବି ଚେଞ୍ଜ ହବନି ଆଉ ଏହା ଭାଜି ବି ହେଇଯିବ। ଗ୍ୟାସର ଫ୍ଲେମ୍ ଏଠି ଲୋରେ ମୁଁ ରଖିଛି। ସୁଜିକୁ ମୁଁ 3 ମିନିଟ୍ ପାଇଁ ଭାଜି ନେଲି। ଦେଖନ୍ତୁ ଏଠି ଏଇଟା ହେଇଗଲାଣି, ମୁଁ ଏବେ ଏହାକୁ ପ୍ଲେଟ୍କୁ ବାହାର କରିନେଉଛି। ଏବେ କଢ଼େଇରେ ଆମେ 3 ଚାମଚ ତେଲ ଦେଇଦେବା। ଏଠି ତେଲ ଆମର ଗରମ ହେଇଗଲାଣି। ଏବେ ଏଥିରେ ଚିନାବାଦାମ 1/2 କପ୍ ଦେଇଦେବା। ଆକୁ ବି ଟିକେ କ୍ରଞ୍ଚି ହେଲା ପର୍ଯ୍ୟନ୍ତ ଭାଜିବା। ଏହାକୁ ଲୋ ଫ୍ଲେମ୍ରେ ଆମେ 3-4 ମିନିଟ୍ ପାଇଁ ଭାଜି ନେବା। ଏବେ ଏଥିରେ କାଜୁ ଆମେ 1/4 କପ୍ ଦେଇଦେବା। ଆପଣ ଚାହିଁଲେ କାଜୁର ପରିମାଣ ଅଧିକ ବି ରଖିପାରନ୍ତି। କାଜୁ ଦେଲା ପରେ ଆମେ 2-3 ମିନିଟ୍ ପାଇଁ ହିଁ ଭାଜିବା, ନହେଲେ କାଜୁର ସବୁ କଲର୍ ଚେଞ୍ଜ ହେଇଯିବ। ଏଠି କାଜୁ ବି ଭାଜି ହେଇଗଲାଣି, ମୁଁ ଆକୁ ଏବେ ପ୍ଲେଟ୍କୁ ବାହାର କରିନେଉଛି। ଆଉ ବଳି ଯାଇଥିବା ତେଲରେ ହିଁ ଆମେ ଉପମା ବନେଇବା। ଏବେ ଏଥିରେ ଆମେ 1 ଚାମଚ ସୋରିଷ ଦେଇଦେବା। ଆଉ 1 ଚାମଚ ଜିରା ଦେଇଦେବା। ଜିରା ଆଉ ସୋରିଷକୁ ଫୁଟିବାକୁ ଦେବା। ଏଠି ସୋରିଷ ଆଉ ଜିରା ଫୁଟିଗଲାଣି। ଏବେ ଏଠି ମୁଁ 2 ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟି ରଖିଥିଲି, ତାକୁ ପକେଇ ନେଉଛି। ଆକୁ ବି ଭାଜି ନେବା। ଉପମାରେ ଭାଜି ହୋଇଥିବା ପିଆଜ ବହୁତ ବଢ଼ିଆ ଲାଗିବ, ଆକୁ ମୁଁ ଭାଜି ନେଉଛି। ଏବେ ଏଥିରେ କିଛି ଭୃସଙ୍ଗ ପତ୍ରକୁ ଦେଇଦେବ, ଆକୁ ତେଲରେ ଟିକେ ଭାଜି ନେବ। ଏବେ 3 କଞ୍ଚାଲଙ୍କା ମୁଁ ଛୋଟ ଛୋଟ କରି କାଟି ରଖିଥିଲି, ତାକୁ ପକେଇ ନେଉଛି। ଆକୁ ବି ଭଲସେ ଭାଜି ନେବା। ଏବେ ଏଠି 1 କପ୍ ଗାଜରକୁ ଦେଇଦେବା। ଆଉ 1/2 କପ୍ ମଟରକୁ ଦେଇଦେବା। ଆକୁ ଆମେ ତେଲରେ 4-5 ମିନିଟ୍ ପାଇଁ ଭାଜିବା ମିଡ଼ିୟମ୍ ଫ୍ଲେମ୍ରେ। ଏବେ ଏଥିରେ ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ଆଉ କମି ଭଲସେ ମିକ୍ସ କରିନେବା। ଦୁଇ କପ୍ ସୁଜି ପାଇଁ ଆମେ 4 କପ୍ ପାଣି ଦେଇଦେବା। ଆଉ କମି ଭଲସେ ମିକ୍ସ କରିନେବା। ଟିକେ ପାଣି ଅଧିକ ବି ହେଇଗଲେ ଜମାରୁ ଚିନ୍ତା କରନ୍ତୁନି, ସୁଜି ବହୁତ ଶୋଷିଲା ଥାଏ, ଏହା ସବୁ ପାଣି ଶୋଷି ନେବ। କଭର୍ କରିକି ଆମେ ପାଣିକୁ ଫୁଟିବାକୁ ଦେବା। ଆମର ପରିବା ସବୁ ଭଲସେ ସିଝି ଯାଇଛି। ଏବେ ଏଥିରେ ଭାଜି ରଖିଥିବା ସୁଜିକୁ ଏମିତି ଟିକେ ଟିକେ କରି ପକେଇ ନେବା। ଆଉ କଣ୍ଟିନ୍ୟୁସଲି ଆଉ ଗୋଟେ ହାତରେ ଏମିତି ଚଲାଉଥିବା। ଆକୁ ଏମିତି ଆମେ କଣ୍ଟିନ୍ୟୁସଲି ଚଲାଇବା, ଦେଖିବେ କିଛି ସମୟ ପରେ ପାଣି ସବୁ ଶୁଖିଯିବ। ଆକୁ ଭଲସେ ମିକ୍ସ କରିନେବା। ଦେଖନ୍ତୁ ଏଠି ସବୁ ପାଣି ଶୁଖିଗଲାଣି। ଏବେ କିଛି ଧନିଆ ପତ୍ରକୁ ଦେଇଦେବ, ଆକୁ ଆମେ ଭଲସେ ମିକ୍ସ କରିନେବା। ତାପରେ ଆମେ ଭାଜି ରଖିଥିବା କାଜୁ ଆଉ ଚିନାବାଦାମକୁ ଦେଇଦେବା।
ଆଉ ଭଲସେ ମିକ୍ସ କରିନେବା। ଏଠି ଗ୍ୟାସର ଫ୍ଲେମ୍କୁ ଏବେ ବନ୍ଦ କରିନେବା। ଶେଷରେ ଦେଇଦେବା ଗୋଟେ ଚାମଚ ଘିଅ, ଆଉ ଘିଅ ଦେଇକି ଆକୁ ଆମେ ମିକ୍ସ କରିନେବା। ଏହା ଟୋଟାଲି ଅପ୍ସନାଲ, ଯଦି ଆପଣଙ୍କୁ ପସନ୍ଦ ନାହିଁ ତାହେଲେ ପକାନ୍ତୁ ନାହିଁ, କିନ୍ତୁ ଘିଅ ପକାଇଲେ ବହୁତ ବଢ଼ିଆ ଲାଗିବ। ଆମ ଉପମା ହେଇଛି ନା ଏକଦମ କଲର୍ଫୁଲ। ଏବେ ଉପମା ଆମର ରେଡ଼ି ହୋଇଗଲା, ମୁଁ ଆକୁ ଏବେ ପ୍ଲେଟ୍କୁ ବାହାର କରିନେଉଛି। ଏଠି ମୁଁ ଗୋଟେ ପ୍ଲେଟ୍ ନେଇଛି, ଆଉ ଗୋଟେ ତାଟିଆର ଉପମାକୁ ଏମିତି ବାହାର କରିନେଇଛି। ତାଟିଆରେ ରଖିଥିବା ଉପମାକୁ ଏବେ ପ୍ଲେଟ୍କୁ ବାହାର କରିନେବ। ଉପରେ କିଛି କାଜୁ ଆଉ ଚିନା ବାଦାମକୁ ରଖିନେଉଛି। ସୁଆଦିଆ ସହିତ ଯଦି ପ୍ଲେଟିଂ ବି ବହୁତ ବଢ଼ିଆ ହେଇଥିବ ତାହେଲେ ଖାଇବାର ମଜା ହିଁ ଆସିଯିବ। ଦେଖାଯାଉଛି ନା ଆମର ଉପମା ବହୁତ ବଢ଼ିଆ। ଥରେ ଏହି ପ୍ରଣାଳୀରେ ସୁଜି ଉପମାକୁ ବନେଇକି ନିଶ୍ଚିତ ଭାବେ ଖାଆନ୍ତୁ। ଆଶା କରୁଛି ଆଜିର ଏହି ରେସିପି ଆପଣମାନଙ୍କୁ ନିଶ୍ଚୟ ଭାବେ ଭଲ ଲାଗିଥିବ। ରେସିପି ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ଭଲ ନ ଲାଗିଲେ ଡିସ୍ଲାଇକ୍ କରିଦିଅନ୍ତୁ। ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଆସିବେ ଆଉ ଗୋଟେ ନୂଆ ରେସିପି ସହ। ରହୁଛି, ନମସ୍କାର। ହ୍ୟାଲୋ ହ୍ୟାଲୋ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ଭୁଲିଗଲେ କି? ଏଇ ପାଖରେ ଥିବା ଫେସ୍ ଆଇକନ୍ରେ କ୍ଲିକ୍ କରିକି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ।